କଟକ ଜିଲ୍ଲା ମଧୁସୂଦନ ସେତୁ ବ୍ରିଜ୍ ଉପରେ ଜଣେ ଯୁବକଙ୍କୁ ଆମେ ଦେଖିଲୁ, ଯାହାକି ଜଣେ ଚିହ୍ନା ମୁହଁ, ମୁକ୍ତିକାନ୍ତ ବିଶ୍ୱାଳ, ଘର ରାଉରକେଲା ଅଞ୍ଚଳରେ, କାନ୍ଧରେ ବାହୁଙ୍ଗି ରହିଛି ଏବଂ ଜାତୀୟ ପତାକା ପଡ଼ିଥିବା ଏକ ବ୍ୟାଗ୍ ମଧ୍ୟ ରହିଛି। ଚାଲି ଚାଲି ଯାଉଛନ୍ତି ସିଧା ଆଲୋଚନା କରିବା। ଭାଇ, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଯାହା ଆପଣଙ୍କୁ ଆମେ ଜାଣିବାକୁ ପାଉଛୁ, ଆପଣ ରାଉରକେଲାରୁ ଚାଲି ଚାଲି ଆସୁଛନ୍ତି, କୁଆଡ଼େ ଯିବେ ଚାଲି ଚାଲି, ଏସବୁ ଜିନିଷ ସବୁ କ'ଣ ରହିଛି? ଧନ୍ୟବାଦ। ଦେଖନ୍ତୁ, ମୁଁ ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚିବି। 15 ତାରିଖ ଦିନ ନବୀନ ନିବାସରେ ପହଞ୍ଚିବା ଲକ୍ଷ୍ୟ ରଖିଛି। ଆଜି ଆସି କଟକ CDAରେ ପହଞ୍ଚିଛି। ଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି 4ଟି ପ୍ରତିଶ୍ରୁତି ଦେଇଥିଲେ, 2ଟି ଶିଳାନ୍ୟାସ କରିଥିଲେ, 2ଟି ଘୋଷଣା କରିଥିଲେ। ପ୍ରଥମଟି ହେଉଛି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲରେ ସୁବିଧା ଦେବେ କହିଥିଲେ। ରାଉରକେଲା କୋଇଲ ନଦୀରେ ବ୍ୟାରେଜ୍ ନିର୍ମାଣ କରିବେ କହିକି ତାର ଶୁଭ ଦେଇଥିଲେ। ସେହି କୋଇଲ ନଦୀ କଡ଼କଡ଼ରେ ନଦୀବନ୍ଧ ନିର୍ମାଣ କରିବେ ତାର ଶୁଭ ଦେଇଥିଲେ। ରାଉରକେଲା ପାଖାପାଖି ଅଞ୍ଚଳ ଯେତେ ଗାଁ ଅଛି ସେଇଠି କୋଲ୍ଡ ଷ୍ଟୋର ନିର୍ମାଣ କରିବେ, ଶୀତଳ ଭଣ୍ଡାର ନିର୍ମାଣ କରିବେ କହିକି ତାର ଶୁଭ ଘୋଷଣା କରିଥିଲେ। କିନ୍ତୁ 2013ରୁ 2022 ହୋଇଗଲା, 9 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାମଟେ ହେଲାନି। ସେ ଯେଉଁ ଫଳକ ସବୁ ଲାଗିଥିଲା ସେ ଫଳକ ଭାଙ୍ଗି ଯାଇଛି। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖା ହେଇଛି, କଲେକ୍ଟରଙ୍କୁ ଆମେ ଭେଟିଛୁ, ସ୍ଥାନୀୟ ବିଧାୟକଙ୍କୁ ଭେଟିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲା ନାହିଁ। ଏହିସବୁ ସମସ୍ୟାକୁ ନେଇକି ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି। ନବୀନ ନିବାସରେ ପହଞ୍ଚିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏସବୁ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ସେ ମୋତେ କଥା ଦେଇଥିଲେ କି ଆମେ ବହୁତ ଜଲ୍ଦି ଏହା ବିଷୟରେ ଏସବୁ ଯେତେ ସମସ୍ୟା ଅଛି ତାର ସମାଧାନ କରିବୁ, କାମ ଆରମ୍ଭ କରିବୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର 4 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ବାଧ୍ୟ ହୋଇ ରାଉରକେଲାର ଯେତେ ସବୁ ସମସ୍ୟା ଅଛି, ଯେଉଁଗୁଡ଼ା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, କମେଣ୍ଟମେଣ୍ଟ କରିଥିଲେ, ତାର 2ଟି ମଡ଼େଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ଆଜି ଆସି କଟକ CDAରେ ପହଞ୍ଚିଛି। 15 ତାରିଖ ଦିନ 11ଟାରୁ 12ଟା ଭିତରେ ନବୀନ ନିବାସରେ ପହଞ୍ଚିବି। ଆଶା କରୁଛି ନବୀନ ନିବାସରେ ପହଞ୍ଚି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମୟ ଦେବେ ଏବଂ ଏଇ ଯେଉଁ ସମସ୍ୟାକୁ ମୁଁ ନେଇକି ଯାଉଛି, ଯେଉଁ ଘୋଷଣା ତାଙ୍କର ସବୁ ଅଧୁରା ରହିଛି ସେସବୁକୁ ନେଇକି ଯାଉଛି, ତାର ସମାଧାନ କରିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିନ୍ତ ପକ୍ଷରେ ଆମେ ଯଦି କହିବା ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲା ଅଞ୍ଚଳର ଯେଉଁ ଦାବିଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ, ଯେଉଁ ଭିନ୍ନ ଢଙ୍ଗରେ ଯାଉଛନ୍ତି, କେବଳ ମୁକ୍ତିକାନ୍ତ ବିଶ୍ୱାଳ ଜଣେ ଶିକ୍ଷିତ ଯୁବକ ଭାବେ ଯାଉଛନ୍ତି ନା ସାରା ଅଞ୍ଚଳ ଆପଣଙ୍କ ସହିତ ଅଛି? ଦେଖନ୍ତୁ, ପୁରା ରାଉରକେଲା ମୋ ପରିବାର, ମୁଁ ପୁରା ରାଉରକେଲାର ସମସ୍ୟା ନେଇକି ଯାଉଛି। ଆଉ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ପ୍ରତିଶ୍ରୁତି ଦେଲା ପରେ ଭୁଲି ଯାଉଛନ୍ତି, ଏଥର ଏ ମଡ଼େଲକୁ ଦେଖିସାରିଲା ପରେ ତାଙ୍କର ଯେଉଁ ଭୁଲି ଯାଉଛନ୍ତି, ଯେଉଁ ପ୍ରମିସ୍ ସବୁ କରିକି ଆସିଥିଲେ, ଯେଉଁ ଶିଳାନ୍ୟାସ କରିକି ଆସିଥିଲେ, ଭୁଲି ଯାଇଛନ୍ତି, ତ ଏ ମଡ଼େଲକୁ ଦେଖିସାରିଲା ପରେ ନିଶ୍ଚୟ ମନେ ପଡ଼ିବ ଆଉ ରାଉରକେଲା ଲୋକଙ୍କର ଯେଉଁ ସ୍ୱପ୍ନ ଅଛି ସେ ନିଶ୍ଚୟ ପୁରା କରିବେ। ଆମେ ଦେଖୁଛୁ ଆପଣ କାନ୍ଧରେ ଯେଉଁ ରଖିଛନ୍ତି ବାହୁଙ୍ଗି, ବିଭିନ୍ନ ପ୍ରକାର ଚିତ୍ର ରହିଛି, ମଣିଷ ଚିତ୍ର ମଧ୍ୟ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର ମଧ୍ୟ ରହିଛି, ରାଉରକେଲାର ଯେତେ ସବୁ ଅଂଶବିଶେଷ ଏହା ଦେହରେ ରହିଛି, ଇଏ ନେବାର କାରଣ କ'ଣ ରହିଛି? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମେ ମନେ ପକାଇଦେଲା ପରେ ମଧ୍ୟ ଭୁଲି ଯାଉଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଇକି ଯେଉଁ ଯେଉଁ ଜାଗାରେ ଶିଳାନ୍ୟାସ କରିଥିଲେ, ଯାହା ଯାହା ସେ କମେଣ୍ଟମେଣ୍ଟ କରିଥିଲେ, ତା'ର 2ଟି ମଡ଼େଲ ଏସବୁ ଯେତେ ସବୁ ଆପଣମାନେ ଦେଖୁଛନ୍ତି, ଯେଉଁଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ପୁରା କରିନାହାନ୍ତି ଘୋଷଣା କଲା ପରେ, ତାରି ମଡ଼େଲ ସବୁ ବନେଇକି ମୁଁ ନେଇକି ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇବି। ଦେଖନ୍ତୁ, ଦୀର୍ଘ ଦିନର ସରକାର, ଦୀର୍ଘ ବର୍ଷର ମଧ୍ୟ ଆପଣଙ୍କର ଦାବି, ଯେଉଁ କଥା ଆପଣ ଅଭିଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ 4 ବର୍ଷ ପୂର୍ବରୁ ମଧ୍ୟ ସାକ୍ଷାତ କରିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ଦାବି ପୂରଣ ହୋଇନି। ଇଏ ଯେଉଁ ଆପଣ ଯେଉଁ ଯାଉଛନ୍ତି 15 ତାରିଖ ଦିନ ସାକ୍ଷାତ କରିବେ, ମନରେ ଆଶା ଅଛି, କ'ଣ ଲାଗୁଛି ଏ ଆଶା ମୁଖ୍ୟମନ୍ତ୍ରୀ ପୂରଣ କରିବେ? ଆଶା ତ ଅଛି, ସେଥିପାଇଁ ମୁଁ ରାଉରକେଲାରୁ ଏ ମଡ଼େଲକୁ ନେଇକି ଭୁବନେଶ୍ୱର ପାଇଁ ବାହାରିଛି। ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି, ମୁଁ କହୁନି ସେ କାମ କରିବେନି, ଭୁଲି ଯାଇଛନ୍ତି। ଆଉ ମୁଁ ଏ ପ୍ରୋଜେକ୍ଟକୁ ଦେଖାଇ ସାରିଲା ପରେ ମୁଁ ଭାବୁଛି ସେ ତାଙ୍କର ଯେଉଁ ପ୍ରତିଶ୍ରୁତି ମନେ ପଡ଼ିବ, କାମ କରିବେ ବୋଲି ମୋର ଆଶା ଅଛି। କେତେ ଦିନ ହେଲା ଘରୁ ବାହାରିଲେଣି ଏବଂ ଏ ଯେଉଁ ଜିନିଷ କାନ୍ଧରେ କେତେ କିଲୋ ଓଜନ ରହିଛି? ମୁଁ 16 ନଭେମ୍ବର ବାହାରିଛି, ଆଜି 28 ଦିନ ହୋଇଗଲା କଟକ CDAରେ ପହଞ୍ଚିଛି। ସାଙ୍ଗରେ ବ୍ୟାଗ୍ ଅଛି, ଏଇ ଯେଉଁ 2ଟି ମଡ଼େଲ ଅଛି, ପାଖାପାଖି 25 କିଲୋ ବ୍ୟାଗ୍ ସାଙ୍ଗରେ, ତାକୁ ନେଇକି ଆଜି 28 ଦିନ ହେଲା ଏଇଠି ପହଞ୍ଚିଛି। ଆଉ 2ଦିନ ଭିତରେ ମୁଁ ଭୁବନେଶ୍ୱର ପହଞ୍ଚିବାର ଲକ୍ଷ୍ୟ ରଖିଛି। ନିଶ୍ଚିନ୍ତ ପକ୍ଷେ, ଶୁଣୁଥିଲେ ରାଉରକେଲା ଅଞ୍ଚଳର ମୁକ୍ତିକାନ୍ତ ବିଶ୍ୱାଳ କାନ୍ଧରେ ବାହୁଙ୍ଗି ଧରିଛନ୍ତି ଏବଂ ସମ୍ପୂର୍ଣ୍ଣ ଦାବି ଉପସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସନ୍ତା 15 ତାରିଖରେ। ତେବେ ଦେଖିବାକୁ ବାକି ରହିଲା ମୁକ୍ତିକାନ୍ତ ବିଶ୍ୱାଳ ଜଣେ ଶିକ୍ଷିତ ଯୁବକ ଭାବେ ରାଉରକେଲା ଅଞ୍ଚଳରେ ଯେଉଁଭଳି ଭାବରେ ତାଙ୍କର ଦାବିଗୁଡ଼ିକ ରଖିଛନ୍ତି, ରାଉରକେଲାକୁ ଉନ୍ନତି ଦିଗରେ ଆଶା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ତାହାର ଦାବି ସଠିକ୍ ଭାବରେ ଯେଉଁ ଦାବି କେତେ ପୂରଣ କରୁଛନ୍ତି ଏବଂ ମୁକ୍ତିକାନ୍ତ ବିଶ୍ୱାଳ ମାନ୍ୟବର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରୁଛନ୍ତି ନା ନାହିଁ, ଏ ମଧ୍ୟ ଆଶା ଏବଂ ଆଶଙ୍କାରେ। ତେବେ ନିଶ୍ଚିନ୍ତ ପକ୍ଷେ ଦେଖିବାକୁ ବାକି ରହିଲା ମୁକ୍ତିକାନ୍ତ ବିଶ୍ୱାଳ ଏବଂ ରାଉରକେଲାବାସୀଙ୍କର ଦାବି ମୁଖ୍ୟମନ୍ତ୍ରୀ କେବେ ଶୁଣୁଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।